ପରଲୋକରେ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ ରବିବାର ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଓଡ଼ିଆ ଖବରକାଗଜ ସମ୍ବାଦରୁ ନିଜର ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଥିବା ଦିଲୀପ 1992 ବିଜନେସ୍ ଷ୍ଟାଣ୍ଡାର୍ଡରେ ଯୋଗ ଦେଇଥିଲେ। ରକ୍ତ କର୍କଟରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। ରବିବାର ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୀର୍ଘ 3 ଦଶନ୍ଧି ଧରି ସାମ୍ବାଦିକତା କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଦିଲୀପଙ୍କ ମୃତ୍ୟୁକୁ ନେଇ ସାମ୍ବାଦିକଙ୍କ ମନରେ ଗଭୀର ଶୋକ ପ୍ରକାଶ ପାଇଛି। ଶତପଥୀଙ୍କର ସାମ୍ବାଦିକତା କ୍ଷେତ୍ରରେ ଓଡ଼ିଶା ପାଇଁକି ନୁହେଁ, ମୁଁ ତ ଭାବୁଛି ବର୍ତ୍ତମାନ ଭାରତବର୍ଷରେ ସାମ୍ବାଦିକତାର ଯେଉଁ ଧାରା ଘଟିଛି, ଦିଲ୍ଲୀପ ଶତପଥୀ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଭିତରେ ଅନ୍ବାଏସ୍ଡ, କାହା ଦ୍ୱାରା ପ୍ରଭାବିତ ନୁହନ୍ତି। ଆଜି ମୁଁ ଭାବୁଛି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧ୍ୟ ଏହା ଏକ ଅପୂରଣୀୟ କ୍ଷତି ହେବ। ଏବଂ ଜଣେ ଭଲ ମଣିଷ, ନିରଳସ ବ୍ୟକ୍ତିତ୍ୱ, ଅମାୟିକ ବ୍ୟକ୍ତିତ୍ୱ ଏବଂ ଅଜାତ ଶତ୍ରୁ, ଆମେ ଗୋଟିଏ ପରିବାର ଭଳିଆ ଆମେ ଥିଲୁ। ମୁଁ ନିଶ୍ଚିତ ଭାବରେ ମୋ ପାଇଁ ବ୍ୟକ୍ତିଗତ ଭାବେ ମୋର ବହୁତ କ୍ଷତି ମୋତେ ବହୁତ ମନେ ପଡ଼ୁଛି। ନିଶ୍ଚିତ ରୂପେ ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଆଉ ସଚ୍ଚୋଟତାକୁ ପରିପ୍ରକାଶ କରୁଥିଲେ ଆଉ ସବୁବେଳେ ଅମାୟିକ ଥିଲେ, ସମୟ ମିଳାଇ ବି ଥିଲେ, ସମସ୍ତଙ୍କର ସହିତ ଦୁଃଖ ସୁଖର ଆଳାପ କରନ୍ତି। ତାଙ୍କର ଆଜି ଦେହାନ୍ତରେ ଆମେ ସମସ୍ତେ ମର୍ମାହତ ଦୁଃଖିତ ଆଉ ଆମେ ଭାବୁଛୁ ଯେ ଓଡ଼ିଶାର ସାମ୍ବାଦିକ ଇଏରେ ଜଣେ ଅପୂର୍ଣ୍ଣ କ୍ଷତି ହେଇଛି, ତାହା ପୂରଣ ହେବା ଭାରି କଷ୍ଟକର।